IK Kids। Barik ପାଇଲା ସଜା। ମଣିଭଦ୍ର ନାମକ ଜଣେ ବଣିକ ରହୁଥିଲେ। ତାଙ୍କର ପୂର୍ବପୁରୁଷ ଖୁବ୍ ବଡ଼ ଲୋକ ଥିଲେ, କିନ୍ତୁ ମଣିଭଦ୍ରଙ୍କ ବେଳକୁ ଧନ ଦୌଲତ ଜମି ଜମା ଆଉ କିଛି ନଥିଲା। ମଣିଭଦ୍ର ବ୍ୟବସାୟ ବାଣିଜ୍ୟ କଲେ, କିନ୍ତୁ ସେଥିରେ ତାଙ୍କର ବିଶେଷ କିଛି ଉନ୍ନତି ହେଲା ନାହିଁ। ଯାହା ପ୍ରତି ଭାଗ୍ୟ ଅନୁକୂଳ ନୁହେଁ, ତା'ର ଉନ୍ନତି କେଉଁଠୁ ହେବ? ମଣିଭଦ୍ର ଯଦି ବଡ଼ ଲୋକ ଘରେ ଜନ୍ମ ହୋଇନଥାନ୍ତେ, ତେବେ ସେ ତାଙ୍କ ବର୍ତ୍ତମାନର ପରିସ୍ଥିତିକୁ ନେଇକି ସନ୍ତୁଷ୍ଟ ଥାନ୍ତେ। କିନ୍ତୁ ତାଙ୍କର ଦରିଦ୍ର ଅବସ୍ଥା ତାଙ୍କୁ ବହୁତ ବାଧିଲା। ସେଥିପାଇଁ ସେ ଆତ୍ମହତ୍ୟା କରିବାକୁ ସ୍ଥିର କଲେ। ସେହିଦିନ ରାତିରେ ସେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲେ। ସ୍ୱୟଂ ଭଗବାନ ସ୍ୱପ୍ନରେ ତାଙ୍କୁ କହିଲେ, ବତ୍ସ ମଣିଭଦ୍ର, ଆତ୍ମହତ୍ୟା କରିବା ମହାପାପ। ଆତ୍ମହତ୍ୟା କର ନାହିଁ। ତୁମ ପୂର୍ବପୁରୁଷଙ୍କ ପୁଣ୍ୟ ବଳରୁ ତୁମେ ବି ମୋର କୃପା ପ୍ରାପ୍ତି ହେବ। କାଲି ସକାଳେ ଜଣେ ବୌଦ୍ଧ ଭିକ୍ଷୁ ବେଶରେ ମୁଁ ତୁମ ପାଖକୁ ଯିବି। ତୁମେ ଗୋଟିଏ ଠେଙ୍ଗାରେ ମୋ ମୁଣ୍ଡକୁ ଆଘାତ କରିବ। ଆଘାତ ପାଇବା ମାତ୍ରେ ମୁଁ ସୁନାରେ ପରିଣତ ହୋଇଯିବି। ତୁମେ ସେଇ ସୁନାକୁ ବିକ୍ରି କରି ପୁଣି ଧନବାନ ହେଇଯିବ। ଏତିକି କହି ଭଗବାନ ଅଦୃଶ୍ୟ ହୋଇଗଲେ। ସ୍ୱପ୍ନ ଭାଙ୍ଗିଗଲା। ମଣିଭଦ୍ର ନିଦରୁ ଉଠି ସ୍ୱପ୍ନ କଥା ଭାବିଲେ। ତାଙ୍କ ମନ ଆଶା ଓ ଆଶଙ୍କାରେ ଆନ୍ଦୋଳିତ ହେଲା। ସତରେ କ'ଣ ଭଗବାନ ମୋ ଉପରେ ଶୁଭ ଦୃଷ୍ଟି ପକାଇଲେ, ନା ସ୍ୱପ୍ନ ଖାଲି ସ୍ୱପ୍ନରେ ରହିଯିବ? ସ୍ୱପ୍ନ ତ ମିଛ, ମାୟା। ମଣିଭଦ୍ର ନିଜ ମନକୁ ବୁଝାଇଲେ, ଦୈବ ଅନୁକୂଳ ହେଲେ ସବୁ ସମ୍ଭବ। ଦୈବଠୁ ବଳି ଆଉ ବଳ ନାହିଁ। ରାତି ପାହି ସକାଳ ହେଲା। ମଣିଭଦ୍ର ଅତି ଆଗ୍ରହର ସହ ପ୍ରତିଟି ମୁହୂର୍ତ୍ତ ଗଣିବାକୁ ଲାଗିଲେ। ଟିକିଏ ଶବ୍ଦ ହେଲେ ସେ ଭାବନ୍ତି ବୋଧହୁଏ ସିଏ ଆସିଗଲେ। କିନ୍ତୁ କାହିଁ, ବୌଦ୍ଧ ଭିକ୍ଷୁ ବେଶୀ ଭଗବାନଙ୍କ ଦେଖା ନାହିଁ। ବେଳ ଆସି 10ଟା ବାଜିଲା। ଏହି ସମୟରେ ମଣିଭଦ୍ରଙ୍କ ଦାଢ଼ି କାଟିବାକୁ ବାରିକ ଆସି ପହଞ୍ଚିଲା। ମଣିଭଦ୍ର ଦାଢ଼ି କାଟିବାକୁ ବସିଲେ। ବାରିକ ଦାଢ଼ି କାଟୁଥାଏ, କିନ୍ତୁ ମଣିଭଦ୍ର ରାସ୍ତାକୁ ବାରମ୍ବାର ଚାହୁଁଥାନ୍ତି। ଏହି ସମୟରେ ମଣିଭଦ୍ର ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କୁ ଆସୁଥିବାର ଦେଖିଲେ। ମଣିଭଦ୍ର ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଦୌଡ଼ି ଯାଇ ଗୋଟିଏ ଠେଙ୍ଗାରେ ସନ୍ନ୍ୟାସୀଙ୍କ ମୁଣ୍ଡକୁ ଆଘାତ କଲେ। ଚାହୁଁ ଚାହୁଁ ସନ୍ନ୍ୟାସୀ ସୁନାରେ ପରିଣତ ହୋଇଗଲେ। ମଣିଭଦ୍ର ଆନନ୍ଦରେ ଗଦଗଦ ହୋଇଗଲେ। ବାରିକ ଆଶ୍ଚର୍ଯ୍ୟ ହୋଇ ଏହିସବୁ ଦୃଶ୍ୟ ଦେଖୁଥାଏ। ସେ ତ ଜୀବନରେ ଏମିତି ଦେଖିନଥିଲା କି ଶୁଣିନଥିଲା। ବାରିକକୁ ଆଶ୍ଚର୍ଯ୍ୟ ହେବାର ଦେଖି ମଣିଭଦ୍ର ତାକୁ କହିଲେ, ବାରିକ ଭାଇ, ତମେ ଏ ଘଟଣା ବିଷୟରେ କାହାକୁ କିଛି କହିବ ନାହିଁ। ମୁଁ ତୁମକୁ କିଛି ଟଙ୍କା ଦେଉଛି। ଘରକୁ ଫେରି ବାରିକର ଆଉ କୌଣସି କାମରେ ମନ ଲାଗିଲା ନାହିଁ। ସେ କ'ଣ ନ ଦେଖିଲା? ବୌଦ୍ଧ ସନ୍ନ୍ୟାସୀକୁ ବାଡ଼େଇଲେ ସେ ସୁନାରେ ପରିଣତ ହୋଇଯାଉଛି। ସେ ମନେ ମନେ ନିଷ୍ପତ୍ତି କଲା ଯେ ସେ ବି ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କୁ ବାଡ଼େଇ ସୁନା କରିବ। ବୌଦ୍ଧ ସନ୍ନ୍ୟାସୀମାନେ ଯେଉଁ ମଠରେ ରହନ୍ତି, ବାରିକ ସେଠାକୁ ଯାଇ ମୁଖ୍ୟ ସନ୍ନ୍ୟାସୀଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ସନ୍ନ୍ୟାସୀ କହିଲେ, ବତ୍ସ, ସନ୍ନ୍ୟାସୀମାନେ ନିମନ୍ତ୍ରଣ ରକ୍ଷା କରି କାହା ଘରକୁ ଯାଆନ୍ତି ନାହିଁ। ଆମେ ବୁଲି ବୁଲି ଭିକ୍ଷା କରୁ। ଯେଉଁଠୁ ଯାହା ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ। ଆମକୁ ଅଧିକ କିଛି ଆବଶ୍ୟକ ନାହିଁ। ବାରିକ ବହୁତ ଅନୁନୟ ବିନୟ ହୋଇ କହିଲା, ପ୍ରଭୁ, ସେ କଥା ମୁଁ ଜାଣିଛି, ହେଲେ ଆପଣଙ୍କୁ ଦାନ କରିବାକୁ କିଛି ଜିନିଷ ରଖିଛି। ଆପଣ ଦୟାକରି ଘରକୁ ଆସିଲେ ମୁଁ ଆପଣଙ୍କୁ ଦିଅନ୍ତି। ସନ୍ନ୍ୟାସୀ ବାରିକର ଅନୁରୋଧ ରକ୍ଷା କରି ତାଙ୍କ ଘରକୁ ଆସିଲେ। ବାରିକ ସମ୍ମାନର ସହ ନେଇ ଘରେ ତାଙ୍କୁ ବସାଇଲା। ଘରର ସମସ୍ତ କବାଟ ଝରକା ବନ୍ଦ କରି ଗୋଟିଏ ବଡ଼ ଠେଙ୍ଗାରେ ସନ୍ନ୍ୟାସୀଙ୍କୁ ନିର୍ଘାତ ପିଟିଲା। ସନ୍ନ୍ୟାସୀ ବିକଳରେ ଚିତ୍କାର କରିବାକୁ ଲାଗିଲେ। ପାଖ ପଡ଼ୋଶୀ ଏବଂ ରାସ୍ତାରେ ଯାଉଥିବା ଲୋକ ଘର ପାଖରେ ପହଞ୍ଚିଲେ। ସେଠି ଜଣେ ରାଜକର୍ମଚାରୀ ବି ଥିଲେ। କବାଟ ଭାଙ୍ଗି ଭିତରେ ପଶି ସନ୍ନ୍ୟାସୀକୁ ଉଦ୍ଧାର କଲେ ଏବଂ ବାରିକକୁ ବନ୍ଦୀ କରି ରାଜାଙ୍କ ପାଖକୁ ନେଇଗଲେ। ରାଜା ସନ୍ନ୍ୟାସୀଙ୍କୁ ପିଟିବା କଥା ବାରିକକୁ ପଚାରିଲେ। ସେ ମଣିଭଦ୍ରଙ୍କର ଘରେ ଦେଖିଥିବା ସମସ୍ତ ଘଟଣା କହିଲା। ରାଜା ମଣିଭଦ୍ରଙ୍କୁ ଡକାଇଲେ। ମଣିଭଦ୍ର ସବୁ ସତ କଥା ଗୋଟି ଗୋଟି କରି କହିଲେ। ସବୁ କଥା ଶୁଣି ସାରିଲା ପରେ ରାଜା କହିଲେ, ରେ ବାରିକ, ତୁ କୌଣସି କାର୍ଯ୍ୟର କାରଣ ନ ବୁଝି ନ ସୁଝି ଜଣେ ନିରୀହ ସନ୍ନ୍ୟାସୀଙ୍କୁ କ୍ଷତାକ୍ତ କରିଛୁ। ତୋତେ 100 ବେତ୍ରାଘାତ ସହ 100 ଟଙ୍କା ଜୋରିମାନା କରାଗଲା। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ବଲେ। Thanks for watching.